କରୁଛନ୍ତି ହଁ ଖାଏ ଲାଗି ବାହାରିଲା ମଠୁ ପାଣି ୱାଟର ଚାଲିଛି ତ ଆଉ କେତେବେଳୁ କାମ ହେଲାଣି? ଏବେ ତ ଏଇ ସକାଳୁ ଗୋଟେ ପଙ୍ଗତ ବସିଲା। ଖାଇବା ବ୍ୟବସ୍ଥା ହେଇଯାଇଛି ପିଲାମାନଙ୍କୁ ଦବା ପାଇଁ। ସେଇ ଲୋକଙ୍କ ପାଇଁ କେମିତି ପ୍ରସ୍ତୁତି ହେଇଛି ଖାଇବା ତ ଭାତ ଡାଲି ଖଟା ଖିରି ସବୁ କିଛି ହେଇଛି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ପରେ ଭାଇ ବ୍ଲଗ ଭିଡ଼ିଓ ଆସୁଛି, କାହିଁକିନା ପ୍ରୋବ୍ଲେମ୍ ତ ଭାଇ ଲାଗିକିନା ରହିଛି, ବ୍ଲଗ ଭିଡ଼ିଓ ଆସିପାରୁନି। ସକାଳୁ ସକାଳୁ ଭାଇ ବ୍ଲଗ ଯିଏକି ଆମ ଗାଁ ଛୁଆବା ମଠରେ ମାତାଙ୍କ ମଉଚୁକ ଆଜି ଟୋଟାଲି ଆମ ତିନି ସାହି ପଡ଼ା ଯିଏକି ଆମ ଗାଁର ହୋଲ୍ ଆଜି ମଠରେ ଖିଆପିଆ ଆଜି ସମସ୍ତେ ଖାଇବେ, ଯିଏକି ପ୍ରତିବର୍ଷ ହୁଏ, ଏ ବର୍ଷ ବି ହେଉଛି। ଏବେ ସକାଳୁ ସକାଳୁ ଘଣ୍ଟ ବାଜିକିନା ଗଲାଇଁ। ଏବେ ଯିବୁ ଆମେ ସବୁ ଯିବୁ ଯାଇକିନା ଖାଇକିନା ଆସିବୁ। ଚାଲନ୍ତୁ ଯିବା ଦେଖିବା କ'ଣ ହେଉଛି। ଏପଟରେ ବିକି ଆସି ପହଞ୍ଚି ଯାଇଛି, ଯିବ ବୋଲି ଖାଇବା ପାଇଁ ଆସିକି ମୋତେ ଡାକୁଥିଲା। ସେପଟରେ ବିକି ଆସି ବଇଛି ଯିବ ବୋଲି ଖାଇବା ପାଇଁ, ମୋତେ ଆସି ଡାକୁଥିଲା। ଏପଟରେ ମୋ ବୋଉ ଆସି ବଇଛି। ଏବେ ଆମେ ଯିବୁ ମଠକୁ, ଚାଲନ୍ତୁ ଯିବା। ଆଉ ଏପଟରେ ଦେଖିପାରୁଥିବେ କାଲୁ ଆଉ ସତ୍ୟା ସେ ସକାଳୁ ଶୋଉନାହାନ୍ତି, ଖାଇବାକୁ ଯିବେ ବୋଲି ଚାଲିଲେ। ଖାଏ ଲାଗି ବାହାରିଲା ମଠୁ ମାନେ ସକାଳୁ ସକାଳୁ ବୋଧେ ଖାଇନ ବୋଧେ ନୁହଁରେ, ସେ ସକାଳୁ ଖାଇନାହାନ୍ତି, ପୁରା ଲାଇନ ଧରିକିନା ଆସିଛନ୍ତି, ଯିବେ ମଠକୁ ଖାଇବା ପାଇଁ। ଏ ଚାଲ ବା ମଠକୁ ଯିବେ ବୋଲି ଇଏ ସକାଳେ ମାନେ ରାତିରେ ବି ଶୋଉନାହାନ୍ତି। ରାତିରେ ଭାବିକିନା ଥିଲେ ଆମେ ସକାଳ ହବ ମାନେ ଯିବୁ ମଠକୁ। ତ ସାଙ୍ଗମାନେ କାଲି ଭୁବନେଶ୍ୱର ପଳେଇଥିଲା, ଯେ କି ଯେମିତି ଫୋନରେ ଶୁଣିଛି ଆଜି ଆମ ଗାଁରେ ଖାଇବା ପିଇବା ମଠରେ ମାତା ମଉଚୁକ, ସେଥିପାଇଁ ସେ ସକାଳୁ ସକାଳୁ ପଳେଇଯାଇଛି ସାଇକେଲ ଧରିକି ଭୁବନେଶ୍ୱରରୁ ମହାକାଳପଡ଼ା ପଳେଇଯାଇଛି। ଦେଖନ୍ତୁ ତା ଯୋଉ ହେୟାର ଷ୍ଟାଇଲ ଟା ଦେଖୁଥିବେ, ସଲମାନ ଖାନ ବି ଏମିତି ହେୟାର ଷ୍ଟାଇଲ କରିନଥିବ ତା ଜୀବନରେ। ଆଉ କାଲୁ ବିକି କତେ ଯାଇ ସାଲିସ ହଉଛି, ଯାଇକି ମଠକୁ ଯିବ ଖାଇବା ପାଇଁ ବୋଲି ବିକି ଯାଇ ଟିକେ ଟେକୁଛି। ମଠକୁ ଖାଇବା ଲାଗି ଆପଣ ଯଦି ମଠକୁ ଖାଇବାକୁ ଚାହୁଁଛନ୍ତି ଜଲ୍ଦି ଆସନ୍ତୁ। ନମ୍ବର ଇଏ ମାନେ କଣ ଭୁଲି ଯାଇଛି ଆଜ୍ଞା, ନମ୍ବର ମନେ ନାହିଁ। ନାଇଁ ବା ଏବେ ଆମେ ଯିବୁ ମଠକୁ ଖାଇବା ପାଇଁ। ଆଉ ସତ୍ୟା ସେପଟରେ ଶୋଇଥିଲା, ତାକୁ ଡାକିକିନା ଆଣିଲୁ, ଯେ କି ପିଲା ଲୋକ ଦାନ୍ତ ଘଷିନି, ପେଷ୍ଟ ଦାନ୍ତ ଘଷିନୁ। ବିକି ତୁ ମୁହଁ ଧୋଇକିନା ଆଇଛୁ ଭାଇ, ସତ କହିବି ପାଣି ନଥିଲା ତାଙ୍କର ହିରୋଟା ଏଇଠି ପଡିବ। ତ ଦେଖିପାରୁଥିବେ ସତ୍ୟାକୁ, ତା ଆଇବ୍ରୋ ଦେଖନ୍ତୁ, ମାନେ ରାବଣ 2 ଯେତେବେଳେ ରାବଣ ପୋଡା ହଉଥିଲା ସତ୍ୟା ସେଇନ ଗୁଗୁଲାଟା ଖାଇବାକୁ ଯିବା ମଠକୁ। ଆଜ୍ଞା ଏଇଭଳିଆ ଯଦି ବାର ହେଡ କରିବାକୁ ଚାହୁଁଛ ତାହେଲେ ଏଇ ନମ୍ବରରେ କଲ୍ କରନ୍ତୁ 797 କଣ ବା ଏଟା ଦୋକାନ 7978549 ଏଇ ନମ୍ବରରେ କଲ୍ କରନ୍ତୁ। ଏଇଭଳିଆ ନା ଭାଇ ଇଏ ବ୍ଲଗ ଭିଡିଓ ନା ପାର୍ଲର ଦୋକାନ ନା କଣ ବା? ଆଉ ଯଦି ଯିଏ ବି ଚାହୁଁଛି ତାହେଲେ କଣ ଚାଲୁ ଯିବା। ଆସ ଯିବା। ଆମେ ଯାଉଛୁ ଖାଇଲେ କି ଆପଣ ଯଦି ଖାଇବାର ଇଚ୍ଛା ଅଛି ତାହେଲେ ଆସନ୍ତୁ ଆମ ସହିତ ଖାଇବା ପାଇଁ ଯିବେ। ମୋ ବୋଉ ତାର ଏଇଠି ବସିଛି, ଗୋଟେ ହାଇ କରିଦେଲି। ସକାଳୁ ବଡ ଆମର ଝାଡୁ କରୁଛନ୍ତି। ହଁ ବଡ ଆଉ କଣ ଦୁଃଖ, ବଡ ପୁରା ପହଁରା ଉଠେଇ ଦେଲେ ବାଡିବା ପାଇଁ। ତ ବଡ ଆଉ କିଛି କୁହନ୍ତୁ। ବଡ ସକାଳୁ ତାଙ୍କର ଝାଡୁ ଫାଡୁ ମାରିରେ ବ୍ୟସ୍ତ। ଝାଡୁ ଦେଖୁନ, ଏଇ ଝାଡୁ ଧୂଳି ମୁଳି ଦେଖନ୍ତୁ। ଫାଇନାଲି ଆମେ ଚାଲିଲୁ ଏବେ ଖାଇବା ପାଇଁ ସମସ୍ତେ। ମା ଆମର ଏବେ ସକାଳୁ ଗାଧେଇ ଯାଉଛନ୍ତି। ଏବେ ଆମେ ଯାଉଥିଲୁ ଖାଇବା ପାଇଁ, ବାଟରେ ମା ଦେଖା ହେଇଗଲେ, ତାଙ୍କ ସାଙ୍ଗରେ ପଛରେ ଜେଜ ପାଟରେ ବ୍ରଶ ଟା ପୁରେଇକିନା ଯାଉଛନ୍ତି। ସକାଳୁ ଗାଧେଇ ଯାଉଛ ନା କଣ? ପିଙ୍କୁନି ଫାଇନାଲ ଦେଖା ହେଇଗଲା ବାଟରେ, ଯାଉଥିଲା କ୍ଷୀର ଦବା ପାଇଁ, ସିଏ ବି ଯିବ ଖାଇବା ପାଇଁ। ଏବେ ମଠ ପାଖରେ ପହଞ୍ଚି ଗଲୁଣୁ। ଆମେ ସମସ୍ତେ ଆମ ଗାଁ ଗଳି ବାଟରେ ଆସିଲୁ, ସର୍ଟକଟ୍ ରେ ଆସିଲୁ। ଆମର ଗୋଟେ ସର୍ଟକଟ୍ ଅଛି, ସେଇପଟରେ ଆସିଲୁ। ଫାଇନାଲି ଆମେ ମଠ ପାଖରେ ପହଞ୍ଚି ଗଲୁ।
ମଠର ଭ୍ୟୁ କେମିତି ଅଛି ଆପଣ ମାନଙ୍କୁ ମୁଁ ଦେଖଉଛି। କେତେ ସୁନ୍ଦର ଲାଗୁଛି ମଠର ଭ୍ୟୁ। ବହୁତ ବର୍ଷର ପୁରୁଣା ବରଗଛଟିଏ ବି ଅଛି। କି ଦେଖିଥିଲେ ସେଟା ହିଁ ପିଙ୍କୁନି ଦେଖନ୍ତୁ ଆସି ପହଞ୍ଚି ଗଲେ। ପିଣ୍ଟୁ ଭାଇ ଆଉ କଣ ଖବର? ଭଲ ସବୁ ଆଉ। ପିଣ୍ଟୁ ଭାଇ ଆମର ସକାଳୁ ସକାଳୁ କଣ କ୍ଷୀର ନେଇ ଯାଇଥିଲ? ୱାଟର ନେଇ ଯାଉଛ? ପିଣ୍ଟୁ ଭାଇ ସକାଳୁ ସକାଳୁ ତାଙ୍କର ପାଣି ପାଇଁ ଯାଇଥିଲେ। ହଁ ହଉ। ଆମ ମଠର ରାସ୍ତା ଯେକି ମଠର ପ୍ରବେଶ ଦ୍ୱାର। ଚାଲନ୍ତୁ ଆପଣ ମାନଙ୍କୁ ଦେଖଉଛି ପ୍ରବେଶ କରିବେ। ସାଇକେଲ ପୁରା କଣ ଫୁଲ। ଆମ ଗ୍ରାମର ଛୁଆ ବା ମଠ ଲୋକ କେତେ ଭିଡ଼। ଏ ହଉଛି ପ୍ରବେଶ ବାଟ ଆମ ମଠର। କେତେ ଲୋକ ଭୋଜନ କରୁଛନ୍ତି ଆଜି। ଦେଖନ୍ତୁ କେତେ ଲୋକ ଭୋଜନ କରୁଛନ୍ତି। ପ୍ରତିବର୍ଷ ଏମିତି ହୁଏ ଖିଆପିଆ। ଦେଖନ୍ତୁ ପ୍ରତିବର୍ଷ ଏ ଜାଗାରେ ଖିଆପିଆ ହୁଏ। ଲୋକ ଏବେ ଷ୍ଟାର୍ଟ ହେଇଛନ୍ତି ଆଉ ଆସିନାହାନ୍ତି। ଲୋକ ପୁରା ଫୁଲ ହେଇଯାଆନ୍ତି ଏ ଜାଗାରେ। ଆପଣ ମାନଙ୍କୁ ମଠର ମହାପ୍ରଭୁଙ୍କୁ ମୁଁ ଦେଖଉଛି। ପ୍ରଭୁ ଜଗନ୍ନାଥ ପୂଜା ପାଆନ୍ତି ଏହି ମଠରେ। ଆମ ସମସ୍ତଙ୍କର ମଉଡ଼ମଣି, ଆମ ସମସ୍ତଙ୍କର ସାଆନ୍ତ, କଳା ସାଆନ୍ତ ଆମ ମଠରେ ପୂଜା ପାଆନ୍ତି। କେତେ ସୁନ୍ଦର ଲାଗୁଛି ତିନି ମୂର୍ତ୍ତି। ଆଖି ପୁରା ଧନ୍ୟ ହେଇଯାଉଛି। ମସ୍ତି କଲେଣି ଆସି ନା ଏବେ ବସିଛନ୍ତି ପଙ୍ଗଦ ବସିଛନ୍ତି। ଏବେ କିଛି ହେଇନି। ପଙ୍ଗଦ ଉଠି ସାଇଲା ପରେ ଆମେ ଯାଇ ବସିବୁ ଖାଇବୁ। ହେଲେ ଗାଇସ୍ ବହୁତ ଭୋକ କଲାଣି। ବସିଲେ ଉଠିନାହାନ୍ତି। ଆମେ କେମିତି କଣ ଖାଇବୁ? ଭୋକ ନାହିଁ ପହଞ୍ଚି ବାଙ୍ଗରେ ଆଇଛି ଦେଖ। ଚନିଆ ଆକୁ ଡାକିବ ସ୍ନେହରେ ଚନିଆ ଡାକିବ। ତ ଶିବୁ ବି ପଳେଇ ଆସିଛି। ସକାଳେ ତ ଧୋଇକିନା ଭାବୁଥିଲୁ ବୋଧେ ଆସିବୁ ବୋଲି ନୁହଁ। ମୁହଁ ଧୋଇନି ପଳେଇ ଆଇଛି। ପଛରେ ଆମ ଚନିଆ ଅଛି। ଚନିଆ ତୁ ରାତିରେ ଭାବୁଥିଲୁ କି ଆସିବୁ ବୋଲି? ପୁରା ସକାଳୁ ସକାଳୁ ପଳେଇ ଆଇଛୁ। ତ ଏଠି ଆମେ ସମସ୍ତେ ଆମେ ଏଠି ଠିଆ ହେଇଛୁ। ପଙ୍ଗଦ ବସିଛନ୍ତି। ପଙ୍ଗଦ ଉଠିଲେ ଆମେ ଯିବୁ ଖାଇବା ପାଇଁ। ଏପଟରେ ପାଣି ବ୍ୟବସ୍ଥା କରାହେଇଛି ଯାଇକି ହାତ ଧୋଇବା ପାଇଁ। ଯେଉଁମାନେ ଖାଇକିନା ଆସିବେ ଏଇପଟରେ ହାତ ଧୋଇବେ। ଏଇପଟ ରାସ୍ତାଟା ହଉଛି ଆମର ଘାଟକୁ ରାସ୍ତା ଯାଇକି ବିଜନହର ଘାଟକୁ ଏଇପଟରେ ରୋଡ ରାସ୍ତା। ଇଏ ହଉଛି ମଠ। ମଠଟା ଦେଖନ୍ତୁ ବହୁତ ପୁରୁଣା ମଠ, ବହୁତ ବର୍ଷର ମଠ। ଆମ ଏଇ ପିଲାମାନେ ଏଇଠି ଡ୍ୟାନ୍ସ ବି କରୁଛନ୍ତି। କଣ ପିଲା ଏବେ ଖାଇକିନା ବାହାରିଲେ। ସତ୍ୟ ଆଉ କଣ କହ? ଆଉ ସବୁ ଭଲ ତ? ସତ୍ୟା ଶୋଇଥିଲା, ତାକୁ ଡାକିକିନା ତାକୁ ଆଣିଲୁ ସତ୍ୟାକୁ ଖାଇବ ବୋଲି। ପିଲାମାନେ ବି ଏଇଠି ସମସ୍ତେ ଖାଇକିନା ଆସିଲେ। ତ ଆମ ମଠର ମଉଛୁକ ଆଜି ଆମ ମଠର ବଟ ବାବା ଯିଏକି ମହାପୁରୁଷ ଠାକୁର ଏଇଠି ଅଛନ୍ତି। ପାଗଳାଇ ଆମର ସକାଳୁ ସକାଳୁ ଯାଉ ପିଲାଙ୍କୁ ହେଲ୍ପ କରୁଛନ୍ତି। ଯାଇକି ଆମ ଗାଁର ଗୋଟେ ଅନୁଷ୍ଠାନ, ବହୁତ ବର୍ଷର ଅନୁଷ୍ଠାନ। ପାଗଳାଇ ଚାଲିଛି ତ ସକାଳୁ? ଚାଲିଛି ତ? ଆଉ କେତେବେଳୁ କାମ ହେଲାଣି? ଏବେ ତ ଏଇ ସକାଳୁ ଗୋଟେ ପଙ୍ଗଦ ବସିଲା। ଏବେ ବସିଲେ? ପୁରା ଗାଁ ହୋଲ ଖାଇବେ ନାଇଁ? ସବୁ ଏଇ ଗାଁ ଟୋଟାଲ। ଏଇ ପାଗଳାଇ ଆମର ସବୁଥିରେ ଆଗରେ ଅଛନ୍ତି। ପିଲାମାନଙ୍କୁ ସାହାଯ୍ୟ ପିଲାଙ୍କର ଟିକେ ଉଠେଇବାକୁ ପଡିବ। ଦେଖିପାରୁଥିବେ ସେପଟରେ ଆଉ ଇଏ ଅଛନ୍ତି। ରାତି ସାରା ବହୁତ ହେଲ୍ପ କରୁଛନ୍ତି ପିଲାମାନଙ୍କୁ। ତ ମଉଜୁଗରେ ରୋଷେଇ ବାସ ଭଲ ମନ୍ଦ ସବୁ ହେଇଛି। ତ ଇଏ ଖାଇବା ବ୍ୟବସ୍ଥା ହେଇଯାଇଛି ପିଲାମାନଙ୍କୁ ଦବା ପାଇଁ। ଯାହା ହଉ ପିଲାମାନଙ୍କୁ ସହଯୋଗ ସାହାଯ୍ୟ କରିଛନ୍ତି। ଏଇ ତ ବଡ଼ କଥା, ଗୋଟେ ଅନୁଷ୍ଠାନ ବଞ୍ଚିକିନା ରହିଛି। ସବୁ ବର୍ଷ ଆଙ୍କରି ମାନଙ୍କ ସାହାଯ୍ୟରେ ଚାଲିଛି। ଯାହା ହଉ ସବୁ କିଛି ଦାୟିତ୍ୱ ନେଇକି ରୋଷେଇଆଳ ଭାଇ ବହିଛନ୍ତି ଆମର। ଏଇ ଦେଖିପାରୁଥିବେ ଆମ ଦେଖନ୍ତୁ ଆମର ଗାଁର 3 ସାହି ଲୋକଙ୍କ ପାଇଁ କେମିତି ପ୍ରସ୍ତୁତି ହେଇଛି ଖାଇବା। ତ ଭାତ, ଡାଲି, ଖଟା, ଖିରି ସବୁ କିଛି ହେଇଛି। ପିଲାମାନଙ୍କ ପାଇଁ ସବୁ କିଛି କରାହେଇଛି। ଯେ କି ଆମ 3 ସାହି ପଡ଼ା ଲୋକଙ୍କ ଲାଗି ଖାଇବା ହେଇଛି। ତ ଆମେ ଏବେ ଆସିଥିଲୁ ଖାଇବା ପାଇଁ।
ତ ଦେଖନ୍ତୁ ବାବାଙ୍କର ତ ଆମ ପିଲାମାନେ ସବୁ ବସି ପଡୁଛନ୍ତି ଖାଇବା ପାଇଁ ପାପୁନୁ ଏସବୁ ପିଲା ସବୁ ବସି ପଡୁଛନ୍ତି ଆଉ ଆମ ଛୁଆ ବାବା ବି ଅଛନ୍ତି ଯାହା ହଉ ବହୁତ ଦିନ ପରେ ବାବାଙ୍କୁ ଦେଖି ଆଖି ଧନ୍ୟ ହେଇଗଲା। ବହୁତ ଅନୁଷ୍ଠାନ ଚାଲିଛି କିନ୍ତୁ ବାବାଙ୍କ ଆଶୀର୍ବାଦରୁ ସେମିତି ଅନୁଷ୍ଠାନ ଚାଲିଛି ସବୁବେଳେ ଚାଲିଥାଉ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ବାବାଙ୍କ ସାହାଯ୍ୟ ସହଯୋଗରେ ପିଲାମାନେ ତ ସମସ୍ତଙ୍କ ସହଯୋଗ ସାହାଯ୍ୟରେ ଅନୁଷ୍ଠାନ ଚାଲୁଛି। ପିଲାମାନଙ୍କୁ ଦେଖନ୍ତୁ କେମିତି ସବୁ ଚାଲିଛି। ଆଉ କାଲୁ ଆଉ କଣ କହ ଖାଇବା ପାଇଁ? ଆମର ଏତେ ବର୍ଷ ସ୍ୱପ୍ନ ପୁରା ହେଇଗଲା। ହଁ ବହୁତ ଦିନ ହେଲା ଭୋକ କରୁଥିଲା ଖାଇବୁ ଖାଇବୁ ବୋଲି ମଠରେ ଆଜି ପୂରଣ ହେଇଗଲା। ଏଇ ଆମ ଭାଇ ଦେଖନ୍ତୁ ଭାତ ଭାଇ ଦେଖ ତ ଷ୍ଟାର୍ଟ ହେଇଗଲାଣି ଖାଇବା। ପାପୁନୁ ଆଉ କଣ ପାପୁନୁ ରାତିରେ ଶୋଇକିନା ଭାବୁଥିଲା ସକାଳୁ ଖାଇବାକୁ ଆସିବ ବୋଲି ଫାଇନାଲି ପଳେଇ ଆସିଛି ଖାଇବା ପାଇଁ। ପିଲାମାନଙ୍କୁ ଦେଖନ୍ତୁ ମହୁମାଛି ମାରୁ ସବୁବେଳେ ମହୁମାଛି ମାରୁ। ତ ଭାତ ବଡ଼ା ଷ୍ଟାର୍ଟ ହେଇଗଲା। ଖଟା ବି ଦିଆ ସଇଲାଣି। ଏବେ ଡାଲି ଫାଲି ବି ବଣ୍ଟା ହେଲାଣି। ଭାତ ଆସିଗଲା। ଡାଲି ବି ଆସିଗଲା। ଏବେ ଖାଇବା ଷ୍ଟାର୍ଟ। ଫାଇନାଲି ଏବେ ଖିଆ ଷ୍ଟାର୍ଟ। ଫାଇନାଲି ଏବେ ଖିଆ ଆମର ଷ୍ଟାର୍ଟ ହେଇଗଲା। ଏବେ ଆମେ ଖାଇବୁ। ଖାଇସାରିଲା ପରେ ଆଗେ ଖାଇଦେଲୁ। ଆମର ଖାଇବା ଏବେ ଷ୍ଟାର୍ଟ ହେଇଗଲା। ସତ୍ୟା ଲାଜରେ ଖାଉନି ଆଉ ଲାଜ ଲାଗୁନି ତ ଖାଇବା ଷ୍ଟାର୍ଟ। ଖାଇସାରିଲା ପରେ ଦେଖା ହବ। ଫାଇନାଲି ଖାଇବା ସରିଗଲା। ଏବେ ଆମେ ଯାଉଛୁ ଘରକୁ। ପୁରା ପେଟେ ପେଟେ ବାଡେଇ ଦେଇଯିବା। ସମସ୍ତେ ପେଟେ ଖାଇଛ ତ? ସାଙ୍ଗମାନେ ମୁଁ ପୁରା ଭର୍ତ୍ତି କରି ଖାଇଛି 2-3 ଦିନ ଖାଇମିନି ଟୋଟାଲି। 2-3 ଦିନ ଖାଇବୁ? ଏବେ ଖିଆ ପିଆ ସରିଗଲା। ସତ୍ୟା ଏପଟରେ ଖାଇକିନା ଦମ ମାରୁଛି। କାକା କିଛି କହିବେ ଭାଇ କୁହ? ସାଙ୍ଗମାନେ ଆଉ ଭାଇର ସବସ୍କ୍ରାଇବ ଟିକେ କର ଦବେଇକି ଲାଇକ୍ କମେଣ୍ଟ ସେୟାର। ଆଇ ନାଳ ଓ ହିରୋ ସୁବ୍ରତ ଲାଇକ୍ କମେଣ୍ଟ ସେୟାର ଦବେଇକି ମାର। ଜୟ ଜଗନ୍ନାଥ। ସାଙ୍ଗମାନେ ଆମେ ନେକ୍ସଟ ବ୍ଲଗରେ ଦେଖାହବୁ।